ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ। ଶ୍ରୁତି ଜଗନ୍ନାଥ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସୁସ୍ୱାଗତ। ଆମେ ପୂର୍ବ ଅଧ୍ୟାୟରେ ସାହିତ୍ୟ ସିନ୍ଧୁ ଦଶମ ଶ୍ରେଣୀର ଏକ ବିଷୟବସ୍ତୁ, ଯାହାକି ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ ଆମେ ପଢ଼ିଥିଲେ ଏବଂ କବିଙ୍କ ପରେ ଯେଉଁ ଉପେନ୍ଦ୍ର ଭଞ୍ଜଙ୍କ ବିଷୟରେ ମଧ୍ୟ କିଛିଟା ମୁଁ ବିବରଣୀ ଦେଇଥିଲି। ଚାଲନ୍ତୁ, କ୍ରମଶଃ ପାଠ ଆଜି ପଢ଼ିବା, କବିତା ଉପରେ ସମ୍ପୂର୍ଣ୍ଣ ବିଶ୍ଳେଷଣ କରିବା। ଏଇ ଯେଉଁ କବି ସମ୍ରାଟଙ୍କ ବିଷୟରେ ଆଉ ଥରେ ମୁଁ ପୁନଃ କିଛି କହିଦେଉଛି। ଏହି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ନାମ ଅନୁସାରେ ରୀତିଯୁଗକୁ ମଧ୍ୟ ଭଞ୍ଜ ଯୁଗ ବୋଲି ନାମିତ କରାଯାଇଥିଲା। ଉପେନ୍ଦ୍ର ଭଞ୍ଜ ଯଦି ବା ବ୍ୟକ୍ତିଗତ ଭାବରେ ଏକ ରାଜବଂଶରେ ଜନ୍ମଗ୍ରହଣ କରିଥିଲେ, କିନ୍ତୁ ତାଙ୍କର ସାହିତ୍ୟ ସାଧନା ଓ ସାହିତ୍ୟ ପ୍ରତି ତାଙ୍କର ପ୍ରଗାଢ଼ ନିଷ୍ଠା ଯୋଗୁଁ ସେ ନିଜର ସ୍ୱାର୍ଥକୁ ତ୍ୟାଗ କରି ନିଜର ରାଜକୀୟ ଢଙ୍ଗ ଏବଂ ଏତେ ବଡ଼ ରାଜବଂଶର ରାଜମର୍ଯ୍ୟାଦାକୁ ମଧ୍ୟ ସେ ପଦମର୍ଯ୍ୟାଦାକୁ ତ୍ୟାଗ କରିଥିଲେ। ଯେହେତୁ ସେ ସାହିତ୍ୟ ପାଇଁ ସେ ନିଜର ସମଗ୍ର ସୁଖ ଏବଂ ସ୍ୱାର୍ଥକୁ ବଳିଦାନ ଦେଇଥିଲେ, ଯାହାକି ପରବର୍ତ୍ତୀ ସମୟରେ କବିମାନଙ୍କ ମଧ୍ୟରେ ଶ୍ରେଷ୍ଠ ହୋଇପାରିଥିଲେ। ତେଣୁ ତ ତାଙ୍କୁ କବି ସମ୍ରାଟ ନାମରେ ନାମିତ କରାଗଲା। ଏହିଭଳି ଜଣେ ବଳିଷ୍ଠ ବ୍ୟକ୍ତିତ୍ୱରେ ଭୂଷିତ ହୋଇଥିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଚାଲନ୍ତୁ, ଅବିଳମ୍ବ ନକରି ପାଠ୍ୟଭିତ୍ତିକ ଯିବା। ସେ ଏହି ଯେଉଁ ପାଠକୁ ଆମର ବୈଦେହୀଶ ବିଳାସ, ତାଙ୍କ ଦ୍ୱାରା ରଚିତ ବୈଦେହୀଶ ବିଳାସର ଏକ 40ତମ ଛାନ୍ଦରୁ ଏହି କିଛି ଅଂଶ ନେଇଛନ୍ତି। 1ରୁ ଦେଖିବେ 15 ପର୍ଯ୍ୟନ୍ତ ଏଠାରେ ନିଆଯାଇଛି 40ତମ ଛାନ୍ଦ। ଏଇ ବୈଦେହୀଶ ବିଳାସ ମୁଁ ପୂର୍ବ ଅଧ୍ୟାୟରେ ମଧ୍ୟ ଆଲୋଚନା କରିଥିଲି। ତାଙ୍କର ସମସ୍ତ କାବ୍ୟ କବିତା ମଧ୍ୟରୁ ବୈଦେହୀଶ ବିଳାସ ଅନ୍ୟତମ। ବୈଦେହୀଶ ମିନ୍ସ କ'ଣ? ଏହାର ଅର୍ଥ ହେଉଛି ବୈଦେହୀ ମାନେ ସତୀ ସୀତା। ଯେହେତୁ ସେ ବିଦେହର କନ୍ୟା ଥିଲେ, ତେଣୁ ତାଙ୍କୁ ବୈଦେହୀ କୁହାଯାଏ। ଏଇଠି ଯେଉଁ ଥିଲା ବୈଦେହୀଶ, ଅର୍ଥାତ୍ ଈଶ ମିନ୍ସ ସ୍ୱାମୀ, ଯାହାକି ଏଠାରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ବୁଝାଇଥାଏ। ଯଦି ଆମେ ମୋଟାମୋଟି ଭାବରେ ଆଲୋଚନା କରିବା, ବୈଦେହୀଶ ବିଳାସ ହେଉଛି ପ୍ରଭୁ ଶ୍ରୀରାମଚନ୍ଦ୍ର ଓ ମାତା ସତୀଙ୍କ ର ବିରହର ଯେଉଁ ସେତିକି ମୁହୂର୍ତ୍ତକୁ ଏଠାରେ କବି ନିଜର ଲେଖନୀ ମାଧ୍ୟମରେ ଦର୍ଶାଇଛନ୍ତି। ଏହି କବିତା ରାଗ ଆଶାବରୀ ଓ ଏହି କବିତାଟି ବୈଦେହୀଶ ବିଳାସର 40 ଛନ୍ଦରୁ ଆନୀତ। ଆସନ୍ତୁ, ଗୋଟିଏ ଗୋଟିଏ ପଦ ଆମେ ପଢ଼ିବା। ବଳିଲା ରାଘବ ଆଶା ସୀତା ପ୍ରାପତିରେ, ବିଚାରିଲେ ସିନ୍ଧୁ ପୋତିଯିବା ପର୍ବତର ଯେ। ଅର୍ଥାତ୍ ବଳିଲା ରାଘବ, ରାଘବ ମାନେ କିଏ? ପ୍ରଭୁ ଶ୍ରୀରାମଚନ୍ଦ୍ର। ଆଶା ସୀତା ପ୍ରାପତିରେ, ସେ ଯେତେବେଳେ ଜାଣିଲେ ରାବଣଙ୍କ ଦ୍ୱାରା ଅପହୃତା ହୋଇ ମାତା ସୀତା ସେ ଲଙ୍କାରେ ବନ୍ଧନ ଭାବରେ ଅଛନ୍ତି ପଞ୍ଚବଟୀ ବନରେ, ତେଣୁ ତାଙ୍କୁ ଉଦ୍ଧାର କରିବା ଉଦ୍ଦେଶ୍ୟରେ ସେ ଚିନ୍ତା କଲେ ଯେ ଏତେ ବଡ଼ ବିଶାଳକାୟ ସମୁଦ୍ରକୁ ପାରି ହେବା ତ ଅସମ୍ଭବ, ତେଣୁ ସିନ୍ଧୁକୁ ପୋତିବା। ସିନ୍ଧୁକୁ ପୋତିବା ମାନେ କ'ଣ? ସେଇ ସିନ୍ଧୁ ବା ସମୁଦ୍ରରେ ଲଙ୍କାକୁ ଯିବା ପାଇଁ ବା ପ୍ରବେଶ କରିବା ନିମନ୍ତେ ସେ ସେତୁବନ୍ଧ ବାନ୍ଧିବା ପାଇଁ ଚିନ୍ତା କଲେ। ତେଣୁ ତାଙ୍କୁ ସାହାଯ୍ୟ କରିଥିଲେ ସୁଗ୍ରୀବ, ଅଙ୍ଗଦ, ଯିଏକି ବାଳିଙ୍କ ପୁତ୍ର, ଆଉ ରାବଣଙ୍କର ଭାଇ ବିଭୀଷଣ, କପିସେନା। କପି ମାନେ କ'ଣ? ବାନର, ମାଙ୍କଡ଼ ମାନେ, ତାଙ୍କ ବାନର ସେନା, ଭଲ୍ଲୁକ, ଏଇଭଳି ଗୋଟିଏ ଗୁଣ୍ଡୁଚି ମୂଷା ମଧ୍ୟ ସେଇ ସେତୁବନ୍ଧରେ ସାହାଯ୍ୟ ସହଯୋଗ କରିଥିଲା। ଏଇଭଳି ସେତୁବନ୍ଧ ବନ୍ଧା ଯାଇଥିଲା। କିନ୍ତୁ ସେଇ ସେତୁବନ୍ଧ ବାନ୍ଧିବା ଉଦ୍ଦେଶ୍ୟରେ ସେ ଚିନ୍ତା କଲେ, ବୁଡ଼ିଗଲା ପକାଇଲେ କପି ଯେତେ ଗିରି, ବୁଦ୍ ବୁଦ୍ ନ ଦିଶେ ଜଳ ଫି ଫି କୃତ କରିଯେ। ଅର୍ଥାତ୍ ବୁଡ଼ିଗଲା କପି, କପି ଅର୍ଥାତ୍ ମୁଁ କହିଲି ମାଙ୍କଡ଼ ବା ବାନର। କପି ମାନେ ଯେତିକି, ବାନର ମାନେ ଯେତିକି ପର୍ବତ, ଗିରି ମାନେ ପାହାଡ଼ ବା ପର୍ବତ, ପାହାଡ଼ ବା ପର୍ବତ ବା ପଥରକୁ ଯେତିକି ସମୁଦ୍ରରେ ସେତୁବନ୍ଧ ଉଦ୍ଦେଶ୍ୟରେ ପକାଉଛନ୍ତି, ପ୍ରଭୁ ଶ୍ରୀରାମଚନ୍ଦ୍ର ଲକ୍ଷ୍ୟ କଲେ ତାହା କ'ଣ ନା ବୁଦ୍ ବୁଦ୍ ନ ଦିଶେ ଜଳ ଫି ଫି କୃତ କରିଛେ। ଅର୍ଥାତ୍ ଆମେ ଦେଖିବା ଜଳରେ ଯଦି ଗୋଟିଏ ପଥରଟେ ପକାଯାଏ, ତାହେଲେ ବୁଡ଼ିକି ବୁଦ୍ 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 ହେଇକି ଶବ୍ଦ ହୁଏ। ଏବଂ ଫେମ୍ପର ଫି ଫି କୃତ କ'ଣ? ବୁଡ଼ିଲା ସମୟରେ ଫେମ୍ପର ଗୁଡ଼ାକ ବାହାରେ। ସେଇ ଉଦ୍ଦେଶ୍ୟରେ ଏଠା କୁହାଗଲା କ'ଣ? ଯେତିକି ବାନର ସେନା ଯେତିକି ପକେଇଛନ୍ତି ପଥର ବା ପାହାଡ଼, ତାହା ଭାସମାନ ଅବସ୍ଥାରେ ନ ରହି ତାହା ବୁଦ୍ ବୁଦ୍ ନ ଦିଶେ, ଫି ଫି କୃତ କରିଯାଏ, ଅର୍ଥାତ୍ ବୁଦ୍ ବୁଦ୍ ଶବ୍ଦ କରି ତାହା ଆଉ ଭାସମାନ ଅବସ୍ଥାରେ ନ ରହି ବୁଡ଼ି ଯାଇଛି। ପୁଣି ଦେଖିବା ତୃତୀୟ। ବିସ୍ମୟୀ ନିଶ୍ୱାସ ତେଜି ବରୁଣ ପ୍ରସନ୍ନେ, ବିନାଶନେ ଶୟନେ ଯେ ଦର୍ଭ ଶୟନେ ଯେ। ଅର୍ଥାତ୍ ବିସ୍ମୟୀ ନିଶ୍ୱାସ ତେଜି, ଏଠାରେ ସେ ଦେଖିଲେ ପ୍ରଭୁ ଶ୍ରୀରାମଚନ୍ଦ୍ର ଆଶ୍ଚର୍ଯ୍ୟ ହେଲେ। ବିସ୍ମୟ ମାନେ କ'ଣ? ଆଶ୍ଚର୍ଯ୍ୟ ହେବା। ସେ ଆଶ୍ଚର୍ଯ୍ୟରେ ସେ କ'ଣ କଲେ? ଏଠାରେ ଚିନ୍ତା କଲେ ଯେ ସେ ଯେତେ ବି ପଥର ପକା ହେଉଛି ବା ସମୁଦ୍ରକୁ ଫିଙ୍ଗି ପୋତିବା ପାଇଁ ପ୍ରୟାସ କଲେ, ସେସବୁ ବ୍ୟର୍ଥ ହେଉଛି। ତେଣୁ ସେ ଆଉ ଏହିସବୁ ପାଇଁ ଚିନ୍ତା ସେ କରିପାରିଲେନି ଯେ କିଭଳି ଭାବରେ ସିନ୍ଧୁକୁ ସେ ପୋତିବେ। ତେଣୁ ସେ ପ୍ରଥମେ ଚିନ୍ତା କଲେ ଯେ ଜଳାଧିପତି ବରୁଣଙ୍କୁ ସନ୍ତୁଷ୍ଟ କରିବା ପରେ ଯାଇ ସେତୁବନ୍ଧ ବନ୍ଧା ହେଇପାରିବ। ଜଳାଧିପତି କିଏ? ବରୁଣ କିଏ? ନା ଲକ୍ଷ୍ମୀଙ୍କ ବାପା ସମୁଦ୍ର। ଆମେ ଦେଖିବା, ଆମେ ଘରେ ଯେତେବେଳେ କିମ୍ବା ଅନ୍ୟ କୌଣସି ଶୁଭ କାର୍ଯ୍ୟରେ ଯେତେବେଳେ ପୂଜା କରାଯାଏ, ଅର୍ଘ୍ୟ ପୂଜା ଗଣେଶଙ୍କୁ ଏବଂ ଦ୍ୱିତୀୟରେ ବରୁଣଙ୍କୁ, ଯେଉଁ ପୂର୍ଣ୍ଣ କଳସ, ଜଳ ଭର୍ତ୍ତି କଳସ ରଖୁ ଠାକୁରଙ୍କ ଆଗରେ, ତାହା ହିଁ ହେଉଛନ୍ତି ବରୁଣ। ହେଲେ ସେଇ ବରୁଣଙ୍କୁ ସନ୍ତୁଷ୍ଟ କରିବା ଉଦ୍ଦେଶ୍ୟରେ ସେ କ'ଣ କଲେ? ଏଠି କ'ଣ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଦେଖନ୍ତୁ କେତେ ସୁନ୍ଦର ସେ ଦର୍ଶାଇଲେ। କ'ଣ ନା ବିନାଶନରେ ଶୟନ ସେ ଦର୍ଭ ଶୟନ ଯେ। ବିନାଶନରେ ମାନେ କ'ଣ? ବିନା ଅସନ, ଅସନ ମାନେ ହେଉଛି ଭୋଜନ, ବିନାଶନ ମାନେ ଖାଦ୍ୟ ସେ ତ୍ୟାଗ କଲେ। ଦର୍ଭ ହେଉଛି କୁଶ, ଦର୍ଭ ହେଉଛି କୁଶ, ଶୟନ ମାନେ ଶୋଇବା, କୁଶ ଶଯ୍ୟାରେ ସେ ଶୟନ କଲେ। ସେ ଆହାର ତ୍ୟାଗ କରି କୁଶ ଶଯ୍ୟାରେ ସେ ଶୟନ କରିକି ବରୁଣଙ୍କୁ ସନ୍ତୁଷ୍ଟ କରିବା ଉଦ୍ଦେଶ୍ୟରେ ପୂଜା ଅର୍ଚ୍ଚନାରେ ସେ ଲାଗିଗଲେ। ଆଜି ପାଇଁ ଏତିକି ଥାଉ। 3 ନମ୍ବର ପର୍ଯ୍ୟନ୍ତ ମୁଁ ବୁଝେଇଲି। ଆଉ ଯେତିକି ପାରିବା ଏଥିରେ ଦେଇଛି ଦେଖନ୍ତୁ, ଶବ୍ଦାର୍ଥକୁ ଆମେ ଯେତେ ପାରିବା ଏଠି ଆମେ ଗୋଟିଏ ଗୋଟିଏ କରିକି ଆମେ ପଢ଼ିବା। ଶବ୍ଦାର୍ଥ ପଢ଼ିବା ଦ୍ୱାରା କ'ଣ ହୁଏ ନା ପ୍ରତ୍ୟେକଟି ଶବ୍ଦର ଅର୍ଥ ଆପଣ ବୁଝିପାରିବେ। ଏଇ ଯେଉଁ ପ୍ରତ୍ୟେକଟି ଶବ୍ଦର ଅର୍ଥ ଏଠି ପଛଆଡ଼େ ଶବ୍ଦାର୍ଥ ସର୍ବଦା ମନେ ରଖିବେ, ପଢ଼ିବାକୁ ପଡ଼ିବ। ଏ ଦେଖନ୍ତୁ, ବୁଦ୍ ବୁଦ୍ ଦେଇଛି, ଫି ଫି କୃତ ସବୁ ଦେଇଛି। ଏଠି ଦେଇଛି ବରୁଣ ଜଳାଧିପତି, ବିସ୍ମୟ ମାନେ ବିସ୍ମୟରେ ଆଶ୍ଚର୍ଯ୍ୟରେ ଇତ୍ୟାଦି। ଏଇଭଳି ଶବ୍ଦାର୍ଥକୁ ପଢ଼ିବା। ତୃତୀୟ ପଦ ପର୍ଯ୍ୟନ୍ତ ଆମେ ଆଜି ପଢ଼େଇଲି। ଆଶା କରିବେ ଆପଣମାନେ ମନ ଧ୍ୟାନ ଦେଇକିରି ବସିକି ତୃତୀୟ ପର୍ଯ୍ୟନ୍ତ ପଦ ପର୍ଯ୍ୟନ୍ତ ପଢ଼ିବେ। ଆଉ ଯଦି କ'ଣ ଯଦି ପ୍ରଶ୍ନ ଥାଏ କିମ୍ବା କୌଣସି ଯଦି ଭ୍ରମ ଥାଏ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ଆଜି ପାଇଁ ଏତିକି। କୁହାଯାଏ ବହୁ ବକ୍ତବ୍ୟ ମୁଣ୍ଡ ବଥାର କାରଣ ହୋଇଥାଏ। ତେଣୁ ମୁଁ ଟିକେ ଟିକେ ଆଉ ବୁଝେଇଲା ଭିତରେ ମଧ୍ୟ ଆହୁରି ଅନେକ ତଥ୍ୟ ପ୍ରଦାନ କରିବି। ଅଳ୍ପ ଟିକେ ଟିକେ ପ୍ରତିଦିନ ମୁଁ ଦେବି, 3ଟା 4ଟା ଲେଖା ପଦ ମୁଁ ବୁଝେଇଦେବି, ଯାହାକି ପରୀକ୍ଷା ପାଇଁ ଆପଣମାନଙ୍କ ପାଇଁ ଖୁବ୍ ସହାୟକ ହେବ। ତାହେଲେ ମୁଁ ରହୁଛି। ଆଶା କରେ ଆପଣମାନଙ୍କ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିତ ଭାବେ ଜଣାଇବେ। ଓ ଆଉ ଗୋଟିଏ କଥା, ସବସ୍କ୍ରାଇବ୍ କରିବା ଭୁଲିବେନି। ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ମଧ୍ୟ ତ ପ୍ରେସ୍ କରିବେ, ଯାହାଦ୍ୱାରା କି ପରବର୍ତ୍ତୀ ଭିଡ଼ିଓ ଆପଣ ଦେଖିପାରିବେ। ଜୟ ଜଗନ୍ନାଥ।